first they started to clean this house, and after all what happened, Olga glared wrathfully at her companion and shoved him aside with her elbow. Unlocked the safe and actually banged the door. That is the meaning of glare. ଉତ୍ତର ଉତ୍ତର ଯାହା ଦେଇଛି ଯାହାର ଦୈର୍ଘ୍ୟ ଦେଇଛି ଆଉ ଉତ୍ତର ଯୋଉ କେନ୍ଦ୍ରରୁ ଯୋଉ ଦୁଇ ବ୍ୟାସାର୍ଦ୍ଧଟା ସମୁଦ୍ର ତାପରେ ଏଡିଟା ବିଡି ସାଙ୍ଗରେ ସମାନ ତାହେଲେ ଆମେ ଜାଣିଛେ ଉତ୍ତର କେନ୍ଦ୍ରରୁ ଯାହାକୁ ଅଙ୍କିତ ଲମ୍ବ ଯାହାକୁ ସମାଧିକରଣ ଅଙ୍କିତ ଲମ୍ବ ସମାଧିକରଣ ଯେହେତୁ କରୁଛି ତାହେଲେ ସେ ଲମ୍ବ ନିଶ୍ଚିତ ହେଲା ମେନ୍ ଥିଲେ।